ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ଅନଲାଇନ୍ କାଲାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଗୋଟିଏ ପାଠ ପଢ଼ିବା। ତ ପାଠକୁ ଯିବା ପୂର୍ବରୁ ତୁମମାନଙ୍କ ସହିତ ମୁଁ କେତୋଟି କଥା ଆଲୋଚନା କରିବି। ହଁ, କହିଲ, ବର୍ଷକୁ କେତୋଟି ଋତୁ ଆସେ? ବର୍ଷକୁ 6ଟି ଋତୁ ଆସେ। ସେଇ 6ଟି ଋତୁର ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ ଏବଂ ଶୀତ ଋତୁ, ଏହିପରି ଭାବରେ 6ଟି ଋତୁ ଗୁଡ଼ିକ କ୍ରମରେ ଆସିଥାଏ। ତ ଯେଉଁ ଋତୁ ହେଉନା କାହିଁକି ଆମ ପାଇଁ ଏକ ଲାଭଦାୟକ। ଆଜି ଏହି ପଠିତ ପାଠ ମାଧ୍ୟମରେ ଆସ ଆମେ ଜାଣିବା। ଏହି ପାଠଟିର ନାମ ହେଲା ସବୁ ସୁନ୍ଦର। ଆସ ପାଠ ପଢ଼ିବା। ରବୀନ୍ଦ୍ର ବାବୁଙ୍କ ଘର ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ, ଫଳ ଓ ଗଛରେ ପରିପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ରବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆଧୁଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ, ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତୁରା। ବେଳେ ବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ, ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଲ, ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟକିରଣରେ ନଈନାଳ, ପୋଖରୀ, ଗାଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରି ପାଚେ। ଏହି ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେତେ ସୁଆଦିଆ ଏହି ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେହିଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇଲେ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ଆସ ଜାଣିବା ଏହି ପାଠରେ ଥିବା କେତୋଟି ନୂଆ ଶବ୍ଦ। ପ୍ରଚୁର। ପ୍ରଚୁର ଶବ୍ଦଟିର ଅର୍ଥ ବହୁତ ବା ଅଧିକ। ପୁନେଇ ପରବ। ପୁନେଇ ପରବ ଶବ୍ଦଟିର ଅର୍ଥ ପୁନେଇ ବେଲେ ପୂର୍ଣ୍ଣିମା, ପରବ ଅର୍ଥାତ୍ ପର୍ବପର୍ବାଣୀ। ଲକ୍ଷ୍ୟ। ଲକ୍ଷ୍ୟ ଶବ୍ଦଟିର ଅର୍ଥ ଉଦ୍ଦେଶ୍ୟ। ସଭିଏ। ସଭିଏ ଶବ୍ଦର ଅର୍ଥ ସମସ୍ତେ। ଅମଲ। ଅମଳ ଶବ୍ଦଟିର ଅର୍ଥ ଆଦାୟ। ଖାପ ଖୁଆଇବା, ମେଲ ରଖିବା। ମନ୍ଦ। ମନ୍ଦ ଶବ୍ଦଟିର ଅର୍ଥ ଖରାପ। ଋତୁ। ଋତୁ ଶବ୍ଦଟିର ଅର୍ଥ ପାଗ। ମରୁଭୂମି। ମରୁଭୂମି ଶବ୍ଦଟିର ଅର୍ଥ ଯେଉଁ ଅଞ୍ଚଳରେ ଖୁବ୍ କମ୍ ବର୍ଷା ହୁଏ। ବାଷ୍ପ। ବାଷ୍ପ ଶବ୍ଦଟିର ଅର୍ଥ ବାମ୍ଫ। ଆଗ୍ରହ। ଆଗ୍ରହ ଶବ୍ଦଟିର ଅର୍ଥ ଖୁସିରେ। ସୁଆଦିଆ। ସୁଆଦିଆ ଶବ୍ଦଟିର ଅର୍ଥ ମିଠା ବା ସୁସ୍ୱାଦୁ। ପରିଷ୍କାର। ପରିଷ୍କାର ଶବ୍ଦଟିର ଅର୍ଥ ସଫା ସୁତୁରା। ଆସ ଜାଣିବା ଏହି ପାଠରେ ଥିବା ସାର କଥା। ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଛୋଟ ବଗିଚାଟିଏ ଅଛି। ବଗିଚାଟି ନାନା ଜାତିର ଫୁଲ, ଫଳ ଓ ଗଛରେ ପରିପୂର୍ଣ୍ଣ। ବଗିଚାରୁ ପ୍ରତିଦିନ ରୋଷେଇ ପାଇଁ କିଛି ପନିପରିବା ମିଳିଯାଏ। ରବୀନ୍ଦ୍ର ବାବୁ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଥରେ ରବିବାର ଦିନ ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀଙ୍କ ସହିତ ବଗିଚାରେ କାମ କରୁଥିବା ବେଳେ କାହାକୁ କେଉଁ ଋତୁ ଓ କାହିଁକି ଭଲ ଲାଗେ ବୋଲି ପଚାରିଲେ। ସାନ ନାତୁଣୀ ମିତା ତାଙ୍କୁ ବର୍ଷା ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। କାରଣ ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ବର୍ଷା ହେବା ଫଳରେ ଗଛଲତା ନୂଆ ପତ୍ରରେ ସଜାଇ ହୋଇଥାଏ। ପ୍ରଚୁର ପନିପରିବା ମିଳେ। ତାଙ୍କ ନାତି ମିଟୁ ତାଙ୍କୁ ଶୀତ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଗରମ ବା ବର୍ଷା ନଥାଏ। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ଲୋକମାନେ ମନ ଖୁସିରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ବଡ଼ ନାତୁଣୀ ମାଧବୀ ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଚାରିଆଡ଼େ ସଫା ସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିପାରନ୍ତି ନାହିଁ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ଶେଷରେ ମିତା ଜେଜେଙ୍କୁ କେଉଁ ଋତୁ ଭଲ ଲାଗେ ବୋଲି ପଚାରିଲା। ତାଙ୍କୁ ସବୁ ଋତୁ, ସବୁ ମାସ ଭଲ ଲାଗେ ବୋଲି ଜେଜେ କହିଲେ। ସବୁ ଋତୁ ସହିତ ନିଜକୁ ଖାପ ଖୁଆଇ ଚଳିବା ଉଚିତ ବୋଲି ଜେଜେ ନାତି ନାତୁଣୀଙ୍କୁ କହିଲେ। ଯେ ନାତି ନାତୁଣୀ ଆମ ଜେଜେ ଠିକ୍ କଥା କହିଲେ ବୋଲି ଖୁସିରେ ତାଲି ମାରିଲେ।